ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ କାର୍ଯ୍ୟକ୍ରମ ଜାନୁଆରୀ 1/1/26ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ପ୍ରଣାମ ମହାନୁଭବ। ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଯାଏ। ଏ ଇଂରାଜୀ 2026ରେ ଆପଣଙ୍କୁ ସେସବୁ ମିଳୁ ଯାହା ଆପଣଙ୍କ ହୃଦୟ ଚାହେଁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବଦା କଲ୍ୟାଣ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ନିରୋଗମୟ ରହୁ ଓ ପ୍ରତ୍ୟେକ ଦିନ ଆନନ୍ଦରେ ବିତୁ। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ଉପଦେଷ୍ଟା ରବିନାରାୟଣ ମହାପାତ୍ର, ସୁରେଶ ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ, ଅକ୍ଷୟ ସାହୁ, ଶରତ ମହାପାତ୍ର, ଶ୍ରୀନିବାସ ରାଓ ପ୍ରମୁଖଙ୍କୁ ନେଇ ଏକ କାର୍ଯ୍ୟକାରୀ ସଭା ଶହୀଦନଗର ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ ପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାନୁଆରୀ 1/1/26ରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଗୁରୁ କେଳୁଚରଣ ନାଚ ଗବେଷଣା କେନ୍ଦ୍ର, ଉତ୍କଳ ରଙ୍ଗମଞ୍ଚ, ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ନୀଳମାଧବ ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣକୁ ସମସ୍ତଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ ଅମୃତ ବଣ୍ଟନ କାର୍ଯ୍ୟକ୍ରମ ଦିନରେ 1 ଘଟିକା ଓ ରାତି 8 ଘଟିକାରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସଂସ୍କୃତିର ଦେବନୀତି, ବିଧି, ପୂଜା ଓ ଭୋଗ ସମ୍ବନ୍ଧରେ ପ୍ରଥମେ ଆମେ ଭଲ ଭାବେ ଜାଣିବା ଓ ତାର ସୁରକ୍ଷା ପାଇଁ ପଣ କରିବା। ନିଜପଣ ମଣିଷକୁ ଅନନ୍ୟ କରେ। ଆସନ୍ତା ଜାନୁଆରୀ 1/1/26 ଗୋଟିଏ ଦିନ ସକାଳ 9ଟାରୁ 3 ଘଟିକା, ପୁନଃ ସନ୍ଧ୍ୟା 5 ଘଟିକାରୁ 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱରର ଉତ୍କଳ ରଙ୍ଗମଞ୍ଚ, ଜୟଦେବ ବିହାରରେ ଏହି ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ବିଷୟରେ ବହୁ ପ୍ରମୁଖ ସେବାୟତ, ଜ୍ଞାନୀ ପଣ୍ଡିତମାନେ ଯୋଗଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ଏହି ଅବସରରେ ଯେଉଁ ମହାନୁଭାବମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେହି ମହାନ ବ୍ୟକ୍ତି ହୁଅନ୍ତୁ କିମ୍ବା ମହିଳା, ତାଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନ ପ୍ରଦାନ କରାଯିବ। ଆମର ଗୋଟିଏ ଛୋଟିଆ ଆହ୍ୱାନ, ଅନୁଷ୍ଠାନ ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମମାନଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଆମେ ଆସିଛୁ କ'ଣ ପାଇଁ, କରୁଛୁ କ'ଣ। ଆମେ ଜଣେ ଜଣେ ତାର ରକ୍ଷକ ଭାବେ ରହିବାକୁ ଚେଷ୍ଟା କରୁଛୁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।